ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏଇ ଏମ୍ଏନ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍। ତେବେ ଅପଡେଟ୍ଟି କ'ଣ ରହିଛି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପଡେଟ୍ଟି କ'ଣ ରହିଛି ଜାଣିପାରିବେ। ସୁଭଦ୍ରା ଯୋଜନାରେ ପୁଣି ଆସିଗଲା ନୂଆ ନିୟମ। ପୁଣି ଆରମ୍ଭ ହେବାକୁ ଯାଉଛି ନୂଆ ସର୍ଭେ। ଏହି ସର୍ଭେରେ କିଛି ନୂଆ ହିତାଧିକାରୀ ଯୋଡ଼ି ହେବେ ଏବଂ ଏହି ସର୍ଭେରେ କିଛି ହିତାଧିକାରୀ ମଧ୍ୟ ବାଦ୍ ପଡ଼ିବେ। ଅର୍ଥାତ୍ ଆପଣ ବି ଯଦି ଟଙ୍କା ପାଉଥିବେ, ଆପଣଙ୍କର ନାମ ମଧ୍ୟ କଟିଯାଇପାରେ। ଏଥିପାଇଁ ଆସିଗଲା ନୂଆ ଘୋଷଣା, ଯାହାକି ଆମେ ଆଜିର ଏହି ଭିଡ଼ିଓରେ ଜାଣିବା। ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀଙ୍କ ଚାରିଚକିଆ ଯାନ ଥିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଏଥିପାଇଁ ବାହନ ଡାଟାବେସ୍ରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ଏହା ସହ ମୃତ ହିତାଧିକାରୀଙ୍କୁ ମଧ୍ୟ ଖୋଜାଯିବ। ସେହିପରି ଯେଉଁ ସୁଭଦ୍ରା ହିତାଧିକାରୀଙ୍କର 5 ଏକର ଜମି ଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ବାହନ ଡାଟାବେସ୍ ସହିତ ଜମିର ମାଲିକଙ୍କୁ ଚିହ୍ନଟ କରି ଏହି ତାଲିକା ପ୍ରସ୍ତୁତ କରାଯିବ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ମୃତ ସୁଭଦ୍ରା ହିତାଧିକାରୀଙ୍କ ତଥ୍ୟ ଦେବାକୁ କୁହାଯାଇଛି। ଏହା ସହ ପଞ୍ଜୀକରଣ କରି ଧାନ ବିକ୍ରି କରିଥିବା ସୁଭଦ୍ରା ହିତାଧିକାରୀଙ୍କୁ ଚିହ୍ନଟ କରି ଯାଞ୍ଚ କରିବାକୁ ଖାଦ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ରାଜ୍ୟରେ ମହିଳାଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ଦେଇସାରିଲେଣି। ତେବେ ଗତ ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଦିଆଯାଇଥିଲା। ସେତେବେଳେ ପ୍ରାୟ 2 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଥିଲେ। ତେଣୁ ଆଗକୁ ମଧ୍ୟ ଅଯୋଗ୍ୟ ହିତାଧିକାରୀ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ କିପରି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହେଉଛି। ତେବେ ପୁଣି ସୁଭଦ୍ରା ଯୋଜନାରେ ଆଉ ଏକ ନୂଆ ସର୍ଭେ ଆରମ୍ଭ ହେବାକୁ ଯାଉଛି, ଯେଉଁ ସର୍ଭେରେ ଆପଣ ଜାଣିଥିବେ, ରିସେଣ୍ଟଲି 2 ଲକ୍ଷ ହିତାଧିକାରୀଙ୍କ ନାମ କଟିଛି, ସେମାନଙ୍କୁ ଟଙ୍କା ମଧ୍ୟ ମିଳିନାହିଁ। ପୁଣି ମଧ୍ୟ ତା ବାବଦରେ କିଛି ନୂଆ ହିତାଧିକାରୀ ମଧ୍ୟ ଯୋଡ଼ି ହେବେ। ଯେଉଁମାନେ ପୁରା ଯୋଗ୍ୟ, ସେମାନେ ସାମିଲ ହେବେ। ଯେଉଁମାନେ ଅଯୋଗ୍ୟ, ସେମାନଙ୍କର ନାମ ମଧ୍ୟ ବାତିଲ ହେବ। ତ ଏଇଟା ଥିଲା ଅପଡେଟ୍, ଯାହା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହିପରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।